ଦେଖନ୍ତୁ ଫାଷ୍ଟ ଅଫ୍ ଅଲ୍ ସେମାନେ କିଛି ବି ଯୋଉଠି ଗହଳି ରାସ୍ତା ଯୋଉଠି ଗହଳି ପ୍ଲେସ୍ ସେଟାକୁ ବଗିରେ ବସାଉନାହାନ୍ତି ସେମାନେ ଫାଷ୍ଟ ଇଣ୍ଟାକ୍ସି ମାନେ ଟାର୍ଗେଟ୍ କରୁଛନ୍ତି କ'ଣ ପାଇଁ ୟୁନିଭର୍ସିଟିକୁ କ'ଣ ପାଇଁ ୟୁନିଭର୍ସିଟିକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି ଶିକ୍ଷାକୁ ବନ୍ଦ କରି ସବୁ ଠିକ୍ ହେଇଯିବ ମୋର କୋଶ୍ଚିନ୍ ଏଇଟା ୟୁନିଭର୍ସିଟିକୁ କ'ଣ ପାଇଁ ବନ୍ଦ କରିବା ପାଇଁ ଚାହୁଁଛନ୍ତି ମୋର କୋଶ୍ଚିନ୍ ସେଇଟା ଆପଣ ଯଦି ଦାବି ପୂରଣ ନ ହୁଏ ଆଗାମୀ ଦିନରେ କ'ଣ କରିବେ ଆଉ ଆନ୍ଦୋଳନକୁ ଆଉ ପ୍ରଖର କରିବୁ ଯଦି ଆମର ଆନ୍ଦୋଳନ ଆମର ଦାବି ପୂରଣ ନ ହୁଏ ତାହେଲେ ଆନ୍ଦୋଳନକୁ ଆଉ ପ୍ରଖର କରିବୁ ନିଆ ଚଳିବ।